ଘରେ ଏକୁଟିଆ ଥିବା ଅସୁସ୍ଥ ନାବାଳିକାକୁ ତେଲ ଘଷିବା ଆଳରେ ଦୁଷ୍କର୍ମ କଲା ବୃଦ୍ଧ। ଅନ୍ତଃସନ୍ତା ପରେ କଥା ସାମ୍ନାକୁ ଆସିଲା, ଅଭିଯୁକ୍ତ ଫେରାର। ଭଦ୍ରକ ଜିଲ୍ଲା ତିଡ଼ିଆ ଥାନା କାପଡ଼ା ପଞ୍ଚାୟତ ଅଧୀନ ମାଠସାହି ଗ୍ରାମର ଜଣେ ନାବାଳିକା ଦୁଷ୍କର୍ମ କରି ଅନ୍ତଃସନ୍ତା କରାଇ ବୃଦ୍ଧ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁଲିସ ସମ୍ପର୍କରେ ମୋକଦ୍ଦମା ରୁଜୁ କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ମଠସାହି ଗ୍ରାମର ଜନୈକ ନାବାଳିକାଙ୍କ ଘରେ କେହି ନଥିବା ସମୟରେ ସେହି ଗ୍ରାମର ମାୟାଦ ଦାସ ନାମକ ଜଣେ ବୃଦ୍ଧ 5 ମାସ ତଳେ ନାବାଳିକା ଘରକୁ ଯାଇ ତାଙ୍କୁ ଜ୍ୱର ହେଉଛି, ଗୋଡ଼ ହାତରେ ତେଲ ମାରି ଘଷି ଦେବାକୁ କହିଥିଲେ। ନାବାଳିକା ବାରମ୍ବାର ମନା କରୁଥିବା ମଧ୍ୟ ବୃଦ୍ଧ ମାୟାଦ ତେଲ ଘଷି ଦେବାକୁ ବାଧ୍ୟ କରୁଥିଲେ। ନାବାଳିକାଙ୍କ ବୃଦ୍ଧ ମାୟାଦର ଗୋଡ଼ ଘଷି ଦେଉଥିବା ବେଳେ ନାବାଳିକାକୁ ମାୟାଦ ଖରାପ କଥା କହି ଦୁଷ୍କର୍ମ କରି ସାରି 100 ଟଙ୍କା ଦେଉଥିଲେ। ନାବାଳିକା 100 ଟଙ୍କା ନେବାକୁ ମନା କରିବା ପରେ ଏକଥା କାହା ପାଖରେ ନ କହିବାକୁ ମନା କରୁଥିଲେ। ଧରା ପଡ଼ିଲା ନ କହିବୁ ବୋଲି ମାୟାଦ ନାବାଳିକାକୁ କହୁଥିଲେ। ପରେ ମାୟାଦ ଶିଖାଇ ନାବାଳିକା 8 ଥର ଦୁଷ୍କର୍ମ କରି କାହାକୁ ନ କହିବାକୁ ମନା କରୁଥିଲେ। ଯଦି କାହା ପାଖରେ କହୁ ତାହେଲେ ନାବାଳିକା ତା ବାବା ମାଙ୍କୁ ହାଣି ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ମାୟାଦ। ଏହି ଘଟଣା ତଦନ୍ତ କରି ନ୍ୟାୟ ଦେବାକୁ ନାବାଳିକା ଏତଲାତ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆଇଆଇସି ତପନ ପ୍ରଧାନଙ୍କ ପରିବାରରୁ ସେ କହୁଛନ୍ତି ଯେ ତଦନ୍ତ ପରେ ଅଭିଯୁକ୍ତ ମାୟାଦକୁ ଖୁବ୍ ଶୀଘ୍ର ଗିରଫ କରାଯିବ।